ଏଇଟା ବର୍ତ୍ତମାନ ଏକ ଏକରରୁ କମ୍ ଜାଗା ଏଇଟା ଯେତେବେଳେ ଆମେ ରାବତ ଫିଲ୍ମ ସିଟି ଯାଉଥିଲୁ ଯେତେବେଳେ କଳିଙ୍ଗ ଷ୍ଟୁଡ଼ିଓକୁ ରିନୋଭେସନ୍ କରାଯାଉଛି ତା'ର କଳେବର ପଡ଼ାଯାଉଛି ସେଇ ସମୟରେ ଆପଣ ଗୋଟେ ଏମିତି କରିଛନ୍ତି ଆପଣ ଚ୍ୟାଲେଞ୍ଜିଂ ଭାବୁନାହାନ୍ତି କି ନିଶ୍ଚୟ ଚ୍ୟାଲେଞ୍ଜିଂ ମୋର ଗୋଟେ ସଉକ ଏବଂ ଓଡ଼ିଆ ସିନେ ଜଗତକୁ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ସହଯୋଗ ମୁଁ ଆଗରୁ କରିଆସିଛି ଓଡ଼ିଶା ସଂସ୍କୃତି ଉପରେ କାମ କରିଛି ତେଣୁ ଏଇଟା ଗୋଟେ ମୁଁ ଲାଭ ଅପେକ୍ଷା ମୁଁ ଗୋଟେ ଏଇ ଇଣ୍ଡଷ୍ଟ୍ରିକୁ ଗୋଟେ କ'ଣ ଭଲ ଯାଉ ସେଇଟା ବେଶୀ ଦେଖେ ଲାଭ ତ ନିଶ୍ଚିତ କରିବା ପାଇଁ ଆମେ କରିଛୁ କିନ୍ତୁ ବେଶୀ ଦେଖୁଛୁ କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଓଡ଼ିଆ ସିରିଏଲ୍ ପାଇଁ ଗୋଟେ ଭଲ କିଛି ହେଉ ସେଇ ଆଶା ରଖିକି ଏକ ପ୍ରଡ୍ୟୁସର୍ ସୁବିଧା କ'ଣ ଆଗକୁ ସିନେମାଟା ଆମର ଓଡ଼ିଆ ସିନେମା ଓଡ଼ିଆ ସିରିଏଲ୍ କେମିତି ଟିକିଏ ଭଲରେ ଚାଲିବ ଭଲରେ ସେମାନେ କମ୍ ଦରରେ ତାଙ୍କର କମ୍ ବଜେଟ୍ରେ ହୋଇପାରିବ ସେଇଆକୁ ଚିନ୍ତା କରି କରାଯାଏ ସେ ତାଙ୍କୁ ଆଉ କ'ଣ ଏବେ ସେ କଥା କହିହେବନି ତେଣୁ ଦେଖିବା